ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଏମିତି ଏକ ବନ୍ୟା ପ୍ରବାହିତ ଅଞ୍ଚଳରେ ଅଛୁ, ଯେଉଁଠି ପରିସ୍ଥିତି ଅତ୍ୟନ୍ତ ଗଭୀର। ଲୋକଙ୍କ ଘର ଦ୍ୱାର ପାଣିରେ ବୁଡ଼ି ଯାଇଛି। ଚାରିଆଡ଼େ କେବଳ ଦୁଃଖ, ଦୁର୍ଦ୍ଦଶା। ଆମେ ଆଜି ଏଠାକୁ କାହାକୁ ରିଲିଫ୍ ଦେବାକୁ ନୁହେଁ, ବରଂ ପାଣିରେ ଫସି ରହିଥିବା ଅସହାୟ ଲୋକମାନଙ୍କୁ ରେସ୍କ୍ୟୁ କରିବାକୁ ଆସିଛୁ। ଚାଲନ୍ତୁ, ଡଙ୍ଗାକୁ ପ୍ରଥମେ ଆମେ ପାଣି ଭିତରକୁ ଠେଲିଦେବୁ। ଡଙ୍ଗାଟି ଓହ୍ଲେଇ ଦେଲୁ। ଆମ ଟିମ୍ ପୁରା ପ୍ରସ୍ତୁତ ଅଛି। ଯେଉଁମାନେ ପାଣି ଘେରରେ ଫସି ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିବାର ଆମର ମୁଖ୍ୟ ଲକ୍ଷ୍ୟ। ପାଣିର ସ୍ରୋତ ଖୁବ୍ ପ୍ରବଳ। ଅନେକ ଲୋକଙ୍କ ଘର ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଲୋକମାନେ ଛାତ ଉପରେ ଏବଂ ବିପୁଳ ଅସୁବିଧାରେ ଦିନ କାଟୁଛନ୍ତି। ଆମେ ସେ ଲୋକମାନଙ୍କୁ ପାଖରେ ପହଞ୍ଚି ସୁରକ୍ଷିତ ସ୍ଥାନକୁ ଆଣିବାକୁ ଚେଷ୍ଟା କରୁଛୁ। ଚାଲନ୍ତୁ, ଆମ ସହ ଏହି ରେସ୍କ୍ୟୁ ଅପରେସନରେ ଆପଣ ବି ଦେଖନ୍ତୁ। ଏହି ଘର ଲୋକମାନଙ୍କୁ ରେସ୍କ୍ୟୁ କରି ଆମେ ବାତ୍ୟାସ୍ଥଳୀରୁ ଛାଡ଼ି ଆସି ସାରିଲୁଣି। ବର୍ତ୍ତମାନ ଆଉ କିଛି ଲୋକମାନେ ବି ଅଛନ୍ତି, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ ଆମ ସହିତ। ବର୍ତ୍ତମାନ ସେଇ ଘରେ ବି ଲୋକମାନେ ଫସି ରହିଛନ୍ତି। ଏଠି ବି ମଧ୍ୟ ଘରେ ଲୋକମାନେ ଫସି ରହିଛନ୍ତି। ଆଉ ଏଇ ଲୋକଙ୍କର ମାଛ ଚାଷ ହେଇଥିଲା, ତାର ଗଡ଼ିଆ ଫୁଲ୍ ବଢ଼ି ଯାଇଥିଲା। ସେ ପାଇଁ ଜାଲ ମାରି ଦେଇଛି। ମଧ୍ୟରେ ପ୍ରଶାସନ ଏଠି ପହଞ୍ଚି ପାରି ନାହିଁ। କିଛିର ସୁବିଧା ବି ନାହିଁ। ଗାଁ ମଝିରେ ଆଣ୍ଠିଏ ଆଣ୍ଠିଏ ପାଣି। ଲୋକମାନଙ୍କ ଘରକୁ ପଶିବା ପାଇଁ ହେଲେ ଆଣ୍ଠିଏ ପାଣିରେ ଯିବା ପାଇଁ ପଡ଼ିବ। କିଛିର ସୁବିଧା ମଧ୍ୟ ନାହିଁ ଏଠି। ଏଇ ଡଙ୍ଗାରେ ଆମେ ବସିକି ବର୍ତ୍ତମାନ ଲୋକମାନଙ୍କୁ ନେଇ ଆସିଛୁ, ଯାହାକି ସେ ଗାଁରେ ବହୁତ ପାଣି ନିଆଁ ମାଡ଼ିଥିଲା। ଆମେ ବର୍ତ୍ତମାନ ଏମାନଙ୍କୁ ସବୁ ରେସ୍କ୍ୟୁ କରି ଆଣିଛୁ। ସେ ରାସ୍ତାରେ ଯୋଉ ଛାଡ଼ିଛନ୍ତି, ଆପଣ ଦେଖନ୍ତୁ, ବହୁତ ସମସ୍ୟାରେ ରହିଥିଲେ। ବର୍ତ୍ତମାନ ସରକାର କିଛି ଶୁଣୁନାହିଁ, ରିଲିଫ ନା କିଛି ଏଠି ପହଞ୍ଚେଇ ପାରୁନାହିଁ। ମୋହନ ମାଝୀ କଣ କରୁଛନ୍ତି, ମୁଁ ଜାଣିପାରୁନି। ଏଥିମଧ୍ୟରେ ଆମେ ରହିଲୁ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।